ବଡ ଦୁଃଖ ଲାଗିଲା ଦେଖିକିରି ରାସ୍ତା କଡ଼ରେ ପ୍ରାୟ ଗୋଟେ ନଳା ପାଖରେ ରାସ୍ତା କଡ଼ରେ ବା ଗୋଟେ ଜଙ୍ଗଲିଆ ଜାଗାରେ ତଳେ ଜଗନ୍ନାଥ ମହାପ୍ରଭୁଙ୍କର ଚିତ୍ର ଥାଇକିରି ମହାପ୍ରଭୁଙ୍କୁ ତଳେ ପକେଇ ଦିଆଯାଇଛି ଏବଂ ଆଉ ଗୋଟେ ଚିତ୍ର ସେଇଭଳିଆ ଭାବରେ ଗୋଟେ ଛତା ଭଳିଆ ହେଇକି ସେଠି ସେ ପଡ଼ିଛି ଏବଂ ଗୋଟେ ତଳେ ପଡ଼ିଛି। ଏଥିରେ ଆପଣ ଟିକେ ଚିନ୍ତା କରନ୍ତୁ, ଏ ଯେ କୁକୁର ମୃତିବ ସେଠି ସୁରକ୍ଷା ଦେବା କିଏ ଅଛି? ଆଜ୍ଞା, ଓଡ଼ିଶା ମାଟିରେ ଆମେ ଆମ ଜଗନ୍ନାଥ ମହାପ୍ରଭୁ ଯାହା ଯୋଗୁଁ ଆମର ପରିଚୟ, ଆମେ ତାକୁ ଏଇ ସ୍ତରକୁ ନେବା ନା? ଆଜ୍ଞା, ଯଦି ଆମେ ନିଜେ ସୁରକ୍ଷା ଦେଇପାରିବାନି, କୁହାଯାଉଛି ଏଇଟା ଏକ ସରକାରୀ କାର୍ଯ୍ୟକ୍ରମ ଥିଲା। ଆମେ କହିବା କଥା ସରକାରୀ କାର୍ଯ୍ୟକ୍ରମ ହଉ ବା ବେସରକାରୀ କାର୍ଯ୍ୟକ୍ରମ ହଉ, ଜଗନ୍ନାଥ ସବୁ ଷ୍ଟେଜ୍କୁ ଯିବେ, ଏଇଟା ସତ କଥା। ତାଙ୍କ ଛଡ଼ା ବି ଷ୍ଟେଜ୍ରେ କାମ ହେଇପାରିବନି, କିନ୍ତୁ ତାପରେ ତ ପୁଣି ତାକୁ ଆମେ ଠିକ୍ ଜାଗାରେ ନେଇ ଛାଡ଼ିବା ନା ନାହିଁ? ତାକୁ ସେମିତି ରାସ୍ତାରେ ପକେଇଦେବା, କୁକୁର ମୁତନ୍ତୁ, ବିଲେଇ ମୁତନ୍ତୁ, ଲୋକ ହଗନ୍ତୁ, ମଦୁଆ ଛେପ ପକାନ୍ତୁ, ଏଇଟା କିଏ ରାତିରେ କିଏ ପରିସ୍ରା କରିବ କ'ଣ କିଛି ଜାଣି ହବ ନା? ଆପଣ କାହିଁ ଆଜ୍ଞା ଏମିତି କରୁଛନ୍ତି? ସବୁବେଳେ ଜଳେଶ୍ୱରରେ ହେଇଥିଲା, ଏବେ ପୁରୀରେ ମଧ୍ୟ ମଝିରେ ହେଇଥିଲା, ଏବେ ଆଜି ଆମେ ଦେଖିଲୁ ବାଲିଯାତ୍ରାରେ ଯେଉଁଟା ସରକାର ଯେଉଁଟାକୁ ଆୟୋଜିତ କରିଥିଲେ ସେଠି ମଧ୍ୟ ଏଭଳି ଘଟିଲା। ଏଭଳି ବାରମ୍ବାର କେମିତି ହବ? ସାଧାରଣ ଲୋକଟେ କଲେ ଯଦି ଭୁଲ, ସରକାର କଲେ ଆହୁରି ବଡ଼ ଭୁଲ, ଏଇଟା ମହାପାପ। ତେଣୁ ମୋର ବିନମ୍ର ଅନୁରୋଧ, ସରକାର ପ୍ରଶାସନ ସବୁ ଲୋକମାନଙ୍କୁ ବି ଅନୁରୋଧ, ଡେକୋରେଟରମାନଙ୍କୁ ବି ଅନୁରୋଧ, ଯେଉଁମାନେ ଠିକା ସଂସ୍ଥାକୁ କରୁଛନ୍ତି, ଭାଇ ହାତ ଯୋଡ଼ିକି କହୁଛୁ, ଆପଣମାନେ ଯଦି ସମ୍ମାନ ନ ଦେଇପାରୁଛନ୍ତି ଅସମ୍ମାନ କରନ୍ତୁ ନାହିଁ। ସିଏ ହେଲା ଆମର ପରିଚୟ, ସିଏ ଆମ ସ୍ୱାମୀ, ସେ ଓଡ଼ିଆର ପରିଚୟ, ସିଏ ଜଗତର ନାଥ ଜଗନ୍ନାଥଙ୍କୁ ନେଇକି ଛଡ଼ା ଆମର କିଛି ନାହିଁ ରେ ଭାଇ। ତାକୁ ଆମେ ଏମିତି ହତାଦର କରିବା? କେଡ଼େ ବଡ଼ ଦିଅ, କେତେ ଲୋକ ତାଙ୍କ ପାଇଁ ଦୌଡ଼ି ଆସୁଛନ୍ତି, ତାଙ୍କ ମାଟିରେ ସେ ତଳେ ତଳେ ପଡ଼ୁଛନ୍ତି, ସମ୍ମାନ ନାହିଁ। ହଁ, ମୋତେ ବି ଆଜି ଘରେ ଜଣେ କହୁଥିଲେ ଯେ ଯଦି ଏଇ ଶିକ୍ଷିତ ଲୋକମାନେ ନିଜ ପିତାମାତାଙ୍କୁ ବୁଢ଼ା ବୟସରେ ନେଇକି ଜରାଶ୍ରମରେ ଛାଡ଼ି ଦେଇପାରୁଛନ୍ତି, ଆଉ ଏମାନଙ୍କଠୁ ଆମେ କ'ଣ ଆଶା କରିବା? ପରିଶେଷରେ ବିନମ୍ରତାର ସହିତ ଆପଣମାନେ ସମସ୍ତଙ୍କୁ ହାତ ଯୋଡ଼ିକି ଆମେ ନିବେଦନ କରିକି ଏଇ ଗୋଟେ କଥା କେବଳ ଆମେ କହିଦେବାକୁ ଚାହୁଁଛୁ ଯେ ଯେଉଁ ଅଞ୍ଚଳରେ ଏଇଟା ହେଲା ସେ ଅଞ୍ଚଳର ଲୋକମାନଙ୍କୁ ଯେତେବେଳେ ଆମେ ପଚାରିଲୁ ଭାଇମାନେ ଏମିତି କ'ଣ ହେଇଛି, କହିଲେ ଆମେ କିଛି କହିବୁନି, କାହିଁକି ନା ଆମକୁ ଡର ଲାଗୁଛି ଆମକୁ ନେଇ ଜେଲ୍ରେ ପୁରେଇ ଦେବେ। ଆରେ ଜଗନ୍ନାଥ ତଳେ ପଡ଼ୁଛନ୍ତି, ସେ ସରକାରୀ ହୁଅନ୍ତୁ, ବେସରକାରୀ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଏଇଟା ଗୋଟେ ଭୁଲ କଥାକୁ ଆମେ ଖାଲି ଦର୍ଶେଇବା ଯେ ନାଇଁ ନାଇଁ ଜଗନ୍ନାଥ ମଧ୍ୟ ଅପମାନ କରାଯିବା ଉଚିତ ନୁହଁ। ଇଥିରେ ମଧ୍ୟ ଲୋକଙ୍କର ଏତେ ଭୟ, ଆପଣ ଚିନ୍ତା କରନ୍ତୁ ଏ ରାଜ୍ୟରେ କ'ଣ ଚାଲିଛି, ଲୋକ ବୋଧେ ସତ କଥା କହିବା ପାଇଁ ଡରୁଛନ୍ତି, ଆମକୁ ଜେଲ୍ରେ ପୁରେଇ ଦେବେ, ସାମ୍ବାଦିକଙ୍କୁ ପୁରଉଛନ୍ତି, ଡାକ୍ତରଙ୍କୁ ପୁରଉଛନ୍ତି, ଆମକୁ ପୁରଉଛନ୍ତି, ଆପଣଙ୍କୁ ପୁରଉଛନ୍ତି, ଯୋଡ଼େ ସାଙ୍ଗ ଯଦି କୋଭିଡ ବିଷୟରେ ବା କରୋନାର ବିଷୟରେ କଥା ହେଇଗଲେ କ'ଣ ଭଲ ମନ୍ଦ, ତାକୁ ଜେଲ୍ରେ ପୁରେଇ ଦେଲେ। ତେଣୁକରି ଏଠି ଲୋକ ମଧ୍ୟ ଭୟଭୀତ ହେଇକି ଅଛନ୍ତି। ତେଣୁକରି ଭଗବାନ କରନ୍ତୁ ଏ ଭୟଭୀତ, ଏ ଅହଙ୍କାର, ଏ ଗର୍ବ ଏମିତି କେତେଦିନ ଲୋକ ଏମିତି ଡରିକି ରହିବେ, ଆଗାମୀ ଦିନ ଏଇଟା ଦେଖାଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।